ରାଜ୍ୟରେ ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ଫନି ଉଜାଡ଼ି ଦେଇଛି ସବୁକିଛି। ପ୍ରଭାବ ଏତେ ପ୍ରଖର ଥିଲା ଯେ ଓଡ଼ିଶା ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଅନେକ ସମସ୍ୟାରେ ବିପନ୍ନ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ନା ତାଙ୍କ ପାଖରେ କିଛି ଅଛି ପାଣି, ନା ଖାଦ୍ୟ, ଏପରିକି ଅନ୍ଧାରରେ ମଧ୍ୟ ରହିବାକୁ ପଡ଼ୁଛି। ଭୟଙ୍କର ଝଡ଼ ଫନି ସବୁକିଛି ଛାରଖାର କରିଯିବା ପରେ ଭୁଶୁଡ଼ି ପଡ଼ିଥିବା ଉପକୂଳ ଓଡ଼ିଶାକୁ ରାଜ୍ୟ ସରକାର ଗଢ଼ି ତୋଳିବାରେ ଜୋରଦାର ପ୍ରୟାସ ଆରମ୍ଭ କରୁଥିବା ବେଳେ ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନଙ୍କୁ ସହାୟତା ପ୍ରଦାନ ନେଇ ହାତ ବଢ଼ାଇଛନ୍ତି କରଞ୍ଜିଆ ହେଲ୍ପିଂ ହ୍ୟାଣ୍ଡ ମାରୱାଡ଼ି ସମାଜ। ତେବେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ଓ ଜଗଦଳପୁରରେ ଲୋକମାନେ ବିଶେଷ ଅସୁବିଧାରେ ରହୁଥିବାରୁ ମାରୱାଡ଼ି ସମାଜ ସେଠିକାର 2000 ଲୋକଙ୍କ ପାଇଁ ଖାଦ୍ୟ ପୁଡ଼ିଆ, 1000 କେଜି ଚାଉଳ, 1000 ନୂଆ ଶାଢ଼ୀ, 300 ନୂଆ ପଲିଥିନ୍, 500 ପ୍ୟାକେଟ୍ ORS ପାଉଡର ଏବଂ ପିଲାଙ୍କ ପାଇଁ ଖାତା କଲମ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ରାତି ପୁରୀ ଅଭିମୁଖେ ଯାତ୍ରା କରି ଆସନ୍ତାକାଲି ବଣ୍ଟନ କରିବେ ବୋଲି କହିଛନ୍ତି ହେଲ୍ପିଂ ହ୍ୟାଣ୍ଡ ମାରୱାଡ଼ି ସମାଜ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।